मु सस्मिता मोर यूट्यूब चैनल सस्मिता सूत्र को मु आपण मानक पुणी थे स्वागत करुच्ची। आज मु आपण मानक पाखु गोटे सुंदर कुंच तकिया खोल नहीं आसी। तेबे चलते शिखा कुंच तकिया खोल।
ଆଜିର ଏହି କୁଞ୍ଚ ତକିଆ ଖୋଳ ଭିଡ଼ିଓଟି କିପରି ଲାଗିଲା ନିଜର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ମୋର ଭିଡ଼ିଓ ଗୁଡ଼ିକ ଯଦି ଭଲ ଲାଗୁଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଥିବ। ରହୁଛି, ବାଏ ବାଏ, ଥ୍ୟାଙ୍କ ୟୁ।